ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏମ୍ ସାହୁ। ଆପଣମାନେ ଦେଖୁଛନ୍ତି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ସାହୁ ଟିଚ୍। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ କଥା ହେବା ପାଇଁ ଯାଉଛେ ଜବ୍ କାର୍ଡ଼ ବିଷୟରେ। ଜବ୍ କାର୍ଡ଼ରେ ଯେକୌଣସି ବି ତଥ୍ୟ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି କନଫର୍ମ କରାଇବୁ। ଯଦି ଆପଣଙ୍କର ଜବ୍ କାର୍ଡ଼ଟି ଅଛି କିମ୍ବା ଜବ୍ କାର୍ଡ଼ ନମ୍ବରଟି ଆପଣଙ୍କୁ ଜଣା ନାହିଁ, କିଭଳି ଭାବରେ ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ବାହାର କରିବେ ଆଉ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ତା ମଧ୍ୟ ଚେକିଂ କରିପାରିବେ। ଆପଣଙ୍କର ଜବ୍ କାର୍ଡ଼ରେ ଇ କେୱାଇସି ହୋଇଛି କି ନାହିଁ ତା ମଧ୍ୟ ଆପଣ କନଫର୍ମ କରିପାରିବେ। ଆଉ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ହୋଇଛି କି ଆକ୍ଟିଭ୍ ଅଛି ତା ମଧ୍ୟ ଆପଣ ଆଜି କନଫର୍ମ କରିପାରିବେ। କାହିଁକି ନା କିଛି ଦିନ ହେବ ଓଡ଼ିଶାରେ ବହୁତ ସାରା ଜବ୍ କାର୍ଡ଼ଟି ଡିଲିଟ୍ କରିଦିଆଯାଇଛି। ତେଣୁ ଆପଣଙ୍କର ସେଥିରେ ନାଁ ଅଛି କି ନାହିଁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ଯେଉଁ ଆପଣଙ୍କର ଜବ୍ କାର୍ଡ଼ଟି ଆକ୍ଟିଭ୍ ଅଛି କିମ୍ବା ଡିଲିଟ୍ ହୋଇଯାଇଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ସମସ୍ତଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ସର୍ବେ ପ୍ରଥମେ ଆପଣ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ସେଥିରେ ଟାଇପ୍ କରନ୍ତୁ ଓଡ଼ିଶା job card. Odisha job card type କରିସାରିଲା ପରେ ଦେଖିପାରୁଥିବେ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ଓକେ କରନ୍ତୁ। ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ଜବ୍ କାର୍ଡ଼ର ଏମିତି ଏକ ମହାତ୍ମା ଗାନ୍ଧୀ ନରେଗା। ଆପଣ ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଏକ ପେଜ୍ ଓପନ୍ ହୋଇଯିବ। ଆପଣ ଏଇଭଳି ଭାବରେ ଆପଣଙ୍କର ପେଜ୍ଟି ଓପନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି। ତେଣୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରନ୍ତୁ। ବର୍ତ୍ତମାନ ମୁଁ ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତେଣୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଓକେ କରୁଛି। ତେଣୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟଟି ଓକେ କରନ୍ତୁ। ତାପରେ ଓକେ କଲା ପରେ ଦେଖିପାରୁଥିବେ ଆପଣଙ୍କର ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ବାଲେଶ୍ୱରରେ ଯେତିକି ବ୍ଲକ୍ ଅଛି, ଆପଣଙ୍କର ବ୍ଲକ୍ଟି ଶୋ ହୋଇଯିବ। ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟଟି ଚୁଜ୍ କରିଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ହୋଇଥିବ ଟୋଟାଲ୍ ଏଠି ଶୋ ଆସିଯିବ। ଶୋ ହେଲା ପରେ ଆପଣଙ୍କର ଯେଉଁ ବ୍ଲକ୍ଟି ଅଛି, ଆପଣ ସେ ବ୍ଲକ୍ରେ ଓକେ କରନ୍ତୁ। ବର୍ତ୍ତମାନ ମୁଁ ମୋର ବାଲିଆପାଳ ବ୍ଲକ୍, ମୁଁ ସେଇଥିରେ ଓକେ କଲି। ଓକେ କଲା ପରେ ଆପଣ ଦେଖିପାରୁଥିବେ ଆଉ ଏକ ଏମିତି ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣଙ୍କ ଯେଉଁ ବାଲିଆପାଳ, ଆମର ବାଲିଆପାଳ ବ୍ଲକ୍ରେ ଯେତିକି ପଞ୍ଚାୟତ, ବର୍ତ୍ତମାନ ଆପଣ ଏଠି ଆମର ଶୋ ହୋଇଗଲା। ତେଣୁ ଆପଣଙ୍କର ବ୍ଲକ୍ଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ବ୍ଲକ୍ରେ ଯେତୋଟି ପଞ୍ଚାୟତ ହୋଇଥିବ, ଆପଣ ଏଇଠି ଆପଣଙ୍କର ଏମିତି ଶୋ ହୋଇଯିବ। ଦେଖିପାରୁଥିବେ ପଞ୍ଚାୟତ, ପଞ୍ଚାୟତର ପୁରା କେତୋଟି ପଞ୍ଚାୟତ ଆପଣ ଏମିତି ଶୋ ହୋଇଯିବ। ଆପଣଙ୍କ ଯେଉଁ ପଞ୍ଚାୟତଟି ହୋଇଥିବ, ଆପଣ ସେ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଯେମିତି ଦେଖିପାରୁଥିବେ ମୋର ପଞ୍ଚାୟତ ହେଉଛି ଘଣ୍ଟୁଆ, ମୁଁ ଘଣ୍ଟୁଆରେ କ୍ଲିକ୍ କଲି। ଘଣ୍ଟୁଆରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ପଞ୍ଚାୟତଟି ହୋଇଥିବ, ଆପଣ ସେ ପଞ୍ଚାୟତଟି କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ ଆପଣଙ୍କର ଗ୍ରାମ ପଞ୍ଚାୟତ ରିପୋର୍ଟ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ବାଲିଆପାଳ, ପଞ୍ଚାୟତ ଘଣ୍ଟୁଆ, ଆପଣ ଷ୍ଟେଟ୍ ଓଡ଼ିଶା। ଆପଣଙ୍କର ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କ ଜବ୍ କାର୍ଡ଼ ରିଲେଟେଡ଼୍ ସବୁକିଛି ଆପଣ ପାଇଯିବେ। ତାପରେ ଆପଣଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ହୋଇଛି ନା ନାହିଁ, ଆପଣଙ୍କ ଜବ୍ କାର୍ଡ଼ଟି ଆକ୍ଟିଭ୍ ଅଛି ନା ନାହିଁ, ଆପଣଙ୍କର ଇ କେୱାଇସି ହୋଇଛି କି ନାହିଁ, କିଭଳି ଭାବରେ ଚେକିଂ କରିବା ପାଇଁ ହେଲେ ଆପଣ ଦେଖିବେ R1 job card registration. ଆପଣ ସେଇଥିରେ 3 ନମ୍ବରରେ ଓକେ କରନ୍ତୁ। 3 ନମ୍ବରଟି ଓକେ କଲା ପରେ ଆପଣଙ୍କର ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ ଜବ୍ କାର୍ଡ଼ ନମ୍ବର, ନେମ୍ ଆଉ ଷ୍ଟାଟସ୍ ଆପଣ ଦେଖିପାରୁଥିବେ। ଏସବୁ ଜବ୍ କାର୍ଡ଼ ନମ୍ବର ଆପଣ ଦେଖିପାରୁଥିବେ। ଜବ୍ କାର୍ଡ଼ ନମ୍ବର ଏମିତି ଆପଣ ପୁରା ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କର ଜବ୍ କାର୍ଡ଼ରେ ଲିଷ୍ଟରେ ନାଁ ଥିବ, ଆପଣଙ୍କର ସେତେ ଜଣଙ୍କର ଲିଷ୍ଟରେ ନାଁ ଆସିଯିବ। ତାପରେ ଦେଖିପାରୁଥିବେ ଆପଣଙ୍କର ଆପଣଙ୍କର ନେମ୍। ଏଇଭଳି ଭାବରେ ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କର ନାଁ ଥିବ, ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଜବ୍ କାର୍ଡ଼ ନମ୍ବର ଆପଣ ପାଇଗଲେ ଆଉ ଜବ୍ କାର୍ଡ଼ ନାମ ମଧ୍ୟ ପାଇଗଲେ। ତାପରେ ଦେଖିବା ଆପଣଙ୍କ ଇ କେୱାଇସି କନଫର୍ମ ଅଛି କି ନାହିଁ। ଦେଖିପାରୁଥିବେ, ଆପଣଙ୍କର ଏଠି କେଉଁ ଲୋକର ବି ଇ କେୱାଇସି ଆକ୍ଟିଭ୍ ନାହିଁ। ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟସ୍ ଆକ୍ଟିଭ୍ କାହାରି ବି ନାହିଁ। ଦେଖିପାରୁଥିବେ ଆପଣ, ଏମିତି ଆପଣ ଚେକ୍ କରିବେ। ଦେଖିପାରୁଥିବେ, ଏଇଠି ଜଣଙ୍କର ଆକ୍ଟିଭ୍ ଅଛି। ଯେଉଁମାନଙ୍କର ଆକ୍ଟିଭ୍ ଅଛି, ତାଙ୍କର ଇ କେୱାଇସି କରିବାର କିଛି ଜରୁରତ ନାହିଁ। ତେଣୁ ସେମାନଙ୍କର ଇ କେୱାଇସି ଅଲରେଡ଼ି ହୋଇଯାଇଛି। ତଥାପି ଆପଣ କେୱାଇସି କରିବା ପାଇଁ ଥରେ ଯାଇ ଚେକ୍ କରିନେବେ। ତାପରେ ଦେଖିପାରୁଥିବେ ଆପଣଙ୍କର, ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାର ଚିହ୍ନ ଗୁଡ଼ାକ ଅଛି, ଏ ସବୁ ଜବ୍ କାର୍ଡ଼ ଆପଣଙ୍କର ଡିଲିଟ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ତଳେ ଏକ ଅପସନ୍ ଅଛି ନୋଟ୍ରେ। ଦେଖନ୍ତୁ, ଦି ଷ୍ଟ୍ରାଇକ୍ ମାନେ ଯେଉଁମାନଙ୍କ ଷ୍ଟ୍ରାଇକ୍ ଚିହ୍ନ ଅଛି, job card has been delete। ଯେଉଁମାନଙ୍କ ଷ୍ଟ୍ରାଇକ୍ ଚିହ୍ନ ଅଛି, ସେମାନଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ହୋଇଯାଇଛି। ତାପରେ ଗ୍ରୀନ୍। ଗ୍ରୀନ୍ ଯେଉଁମାନଙ୍କର ଦେଖିବ, ଯେଉଁମାନଙ୍କ ନାଁ ଉପରେ ଗ୍ରୀନ୍ଟି ଥିବ, job card with photograph and employer available। ମାନେ ଆପଣଙ୍କ ଜବ୍ କାର୍ଡ଼ରେ ଫଟୋ ଆଉ ଆପଣଙ୍କର ଡିଟେଲ୍ ପୁରା ଆଭେଲେବୁଲ୍ ଅଛି। Grey colour, job card with photograph and on employer available। ମାନେ ଆପଣଙ୍କ ଗ୍ରେ କଲର୍ ଯେଉଁମାନଙ୍କର, ଟୋଟାଲ୍ ସେଥିରେ ଫଟୋଗ୍ରାଫି, ଆପଣଙ୍କ ଡିଟେଲ୍, ଏମ୍ପ୍ଲୟମେଣ୍ଟ ଆଭେଲେବୁଲ୍, ମାନେ ଟୋଟାଲ୍ ଜିନିଷ ଆଭେଲେବୁଲ୍ ଅଛି। ତାପରେ ଦେଖିପାରୁଥିବେ, sunflower job card without photo। ମାନେ ଆପଣଙ୍କର ଯେଉଁ ସନଫ୍ଲାୱାର କଲର୍ ଯେଉଁମାନଙ୍କର ଥିବ, ସେମାନଙ୍କର ଜବ୍ କାର୍ଡ଼ରେ ଫଟୋଟି ନାହିଁ। ତାପରେ red, job card without photography and employment available। ମାନେ ଆପଣଙ୍କର ଜବ୍ କାର୍ଡ଼ରେ ଫଟୋ ନାହିଁ, ନୁ ମାନେ ଆପଣଙ୍କ ଜବ୍ କାର୍ଡ଼ରେ କିଛି ବି ଡିଟେଲ୍ ନାହିଁ। ତେଣୁ ଏଇଭଳି ଭାବରେ ଆପଣଙ୍କର ଜବ୍ କାର୍ଡ଼ଟି ଚେକ୍ କରନ୍ତୁ। ଆପଣଙ୍କ ଜବ୍ କାର୍ଡ଼ଟି ଡିଲିଟ୍ ହୋଇଛି କି ନାହିଁ, କିଭଳି ଭାବରେ ଚେକିଂ କରିବେ? ଆପଣଙ୍କର ଯେକୌଣସି ଏକ ଷ୍ଟାର ଉପରେ ଲଗାଇ, ଯେଉଁ ଷ୍ଟାର ଚିହ୍ନ ଗୁଡ଼ାକ ଦେଖିପାରୁଥିବେ, ସେ ଜବ୍ କାର୍ଡ଼ ଗୁଡ଼ାକ ଡିଲିଟ୍ ହୋଇଯାଇଛି। ଆମ ସେଇଥିରେ ଓକେ କରିବା। ଓକେ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ଅନ୍ ଡେଟ୍ 15/4/2020। ଦେଖିପାରୁଥିବେ, ଜବ୍ କାର୍ଡ଼ଟି ଡିଲିଟ୍ ହୋଇଯାଇଛି। ଏଇଭଳି ଭାବରେ ଆପଣଙ୍କର ଜବ୍ କାର୍ଡ଼ଟି ଚେକିଂ କରିପାରିବେ, ଜବ୍ କାର୍ଡ଼ ନମ୍ବର ମଧ୍ୟ ପାଇପାରିବେ ଆଉ ଆପଣଙ୍କର ଜବ୍ କାର୍ଡ଼ରେ ଯେକୌଣସି ବି ତଥ୍ୟ ଆପଣ ଏଇଭଳି ଭାବରେ ଚେକିଂ କରିପାରିବେ। ଆପଣଙ୍କ ଜବ୍ କାର୍ଡ଼ଟି ଆକ୍ଟିଭ୍ ଅଛି କିମ୍ବା ଡିଲିଟ୍ ହୋଇଯାଇଛି, ତା ମଧ୍ୟ ଏଇଭଳି ଭାବରେ ଚେକିଂ କରିପାରିବେ। ତୁରନ୍ତ ଯାଇ ଆଜି ଦେଖି ନିଅନ୍ତୁ, ଆପଣଙ୍କ ଜବ୍ କାର୍ଡ଼ଟି ଡିଲିଟ୍ ହୋଇଯାଇଛି ନା ଆକ୍ଟିଭ୍ ଅଛି। ତୁରନ୍ତ ଯାଇ ଚେକିଂ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।